Hello friends, welcome to this video. ଏ ବର୍ଷ ଦୀପାବଳିରେ ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତେବେ ଆପଣ ଝଟପଟ ପ୍ରସ୍ତୁତ ହୋଇପାରୁଥିବା ନଡ଼ିଆ ଲଡ଼ୁ ପ୍ରସ୍ତୁତ କରିପାରିବେ। ଏହାକୁ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ନଡ଼ିଆକୁ କୋରି କରି ନେଇଛି, ଗୋଟିଏ କଟୋରୀ ଚିନି ନେଇଛି, 1 ଇଞ୍ଚ ଅଦାକୁ ଛେଞ୍ଚି କରି ନେଇଛି, ଅଧା କଟୋରୀ ତିଳ ନେଇଛି, କିଛି ଆଲମଣ୍ଡକୁ ଏମିତି ମଝିରୁ ଦୁଇ ଖଣ୍ଡ କରି ନେଇଛି, ଅଧା ଚାମଚ ଗୁଜୁରାତି ଗୁଣ୍ଡ ନେଇଛି। କରେଇ ଆମର ଗରମ ହେଇଗଲାଣି। ଏଥିରେ ନଡ଼ିଆ କୋରାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଚିନିକୁ ଏଥିରେ ଦେଇଦେବା। ଅଦା ଛେଞ୍ଚାକୁ ଏଥିରେ ଦେଇଦେବା। ତିଳକୁ ଏଥିରେ ଦେଇଦେବା। ଅଳ୍ପ ଟିକିଏ ପାଣି ଏଥିରେ ଦେଇଦେବା। ଏହି ସମସ୍ତ ସାମଗ୍ରୀକୁ ଭଲ ଭାବରେ ମିଶାଇ ନେବା। ଏହାକୁ ଏହିପରି ମିଶାଇ ମିଶାଇ ନଡ଼ିଆ ସହିତ ଚିନି ଓ ରାଶିକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ନଡ଼ିଆରେ ଚିନି ଓ ରାଶି ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ପାଣି ଶୁଖାଇ ନେବା। ଏହିପରି ବାରମ୍ବାର ନଡ଼ିଆକୁ ମିଶାଇବା, ନହେଲେ ନଡ଼ିଆ ପୋଡ଼ିଯିବ ଆଉ ଲଡ଼ୁର ଟେଷ୍ଟ ଖରାପ ହୋଇଯିବ। ଦେଖନ୍ତୁ, ନଡ଼ିଆରେ ପାଣି ଶୁଖି ଆସିଲାଣି। ଏବେ ଏଥିରେ ଅଧା ଚାମଚ ଗୁଜୁରାତି ଗୁଣ୍ଡକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ନଡ଼ିଆ, ଚିନି ଓ ତିଳର ମିଶ୍ରଣଟି ହାଲକା ଗରମ ଅଛି। ଏବେ ଏମିତି ଅଳ୍ପ ଟିକେ ନଡ଼ିଆର ମିକ୍ସଚରକୁ ନେବା ଆଉ ହାତରେ ଏମିତି ଲଡ଼ୁ ଭଳିଆ ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ନଡ଼ିଆକୁ ଏଇଭଳି ଲଡ଼ୁର ସେପ୍ ଦେଇଦେଇଛି। ନଡ଼ିଆର ଲଡ଼ୁ ଉପରେ କାଟିକି ରଖିଥିବା ଆଲମଣ୍ଡକୁ ଏହିପରି ଦେଇଦେବା। ଦେଖନ୍ତୁ, ନଡ଼ିଆ ଲଡ଼ୁଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଏହି ନଡ଼ିଆ ଲଡ଼ୁ ଖାଇବା ପାଇଁ ପ୍ରସ୍ତୁତ ଅଛି। ଦେଖିଲେ ତ, କେତେ ସହଜରେ ଆଉ ସୁବିଧାରେ ନଡ଼ିଆ ଲଡ଼ୁ ପ୍ରସ୍ତୁତ ହୋଇଗଲା। ଏହି ଲଡ଼ୁ ବହୁତ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଯାଇପାରୁଛି। ଯଦି ଦୀପାବଳିରେ ଆପଣଙ୍କ ପାଖରେ ସମୟ ନଥାଏ, ତେବେ ଆପଣ ଏହି ଲଡ଼ୁ ପ୍ରସ୍ତୁତ କରନ୍ତୁ। ଏହା ବହୁତ ଜଲ୍ଦି ପ୍ରସ୍ତୁତ ହୋଇଯିବ ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।